ପାଣ୍ଡିଆନ ଖାଲି ଜଣେ ବ୍ୟକ୍ତି ନୁହନ୍ତି, ପାଣ୍ଡିଆନ ଗୋଟେ ଭିଜନ। ଆଉ ଥରେ ମଧ୍ୟ କହିବି, ପାଣ୍ଡିଆନ କେବଳ ଜଣେ ବ୍ୟକ୍ତି ନୁହନ୍ତି, ପାଣ୍ଡିଆନ ଗୋଟେ ଭିଜନ। କିଏ କାହାକୁ ପୁଅ କରିବ ସେ କ'ଣ ଆପଣଙ୍କୁ ପଚାରି କରିବ? ବିସ୍କୁଟ ମିଡ଼ିଆକୁ ପଚାରିକି କିଏ କାହାକୁ ପୁଅର ଦର୍ଜା ଦବ? ଏଠି କେହି ନେତା ନୁହନ୍ତି। କାହିଁକି ନା ସମସ୍ତେ ନବୀନ ପଟ୍ଟନାୟକଙ୍କ ନାଁରେ, ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ହିଁ ଜିତିଛନ୍ତି ସମସ୍ତେ। ଆଉ ନବୀନ ପଟ୍ଟନାୟକ ନାଁରେ ଆଉ ଦେଖନ୍ତୁ, ଆମର ଯେଉଁମାନେ ଠିଆ ହେଇଥିଲେ, ଆଜି ମଧ୍ୟ ମୁଁ କହିବି, ସମସ୍ତେ ତା ଦେହରୁ ଆମେ ଯେତିକି ଆକଳନ କରିଥିଲୁ ସମସ୍ତେ ତା ଦେହରୁ ଜିତିଥାନ୍ତେ। କିନ୍ତୁ ଆମେ ସମସ୍ତେ ଜାଣିଛେ ଭୋଟ ଚୋରି, ଭୋଟ ଚୋରିରେ କେମିତି ହେଇଛି, ଯାହାର ଉତ୍ତର ଇସିଆଇ ପାଖରେ ମଧ୍ୟ, ଇଲେକ୍ସନ କମିଶନର ପାଖରେ ମଧ୍ୟ ନାହିଁ। ମୁଁ ମଧ୍ୟ ନିଜେ ଯାଇଛି ଅନେକ ଥର, ସେଠି ମଧ୍ୟ ନାହିଁ। ଆଜ୍ଞା ଦେଖନ୍ତୁ, ଯଦି ନେତା ନାଁରେ, ନବୀନ ବାବୁଙ୍କ ନାଁରେ ଭୋଟ, ନବୀନ ବାବୁଙ୍କ ନାଁରେ ସବୁ, ତାହେଲେ ସେଇ ଏକାଟିଆ ମୋର ନେତା, ଆପଣମାନଙ୍କର ମଧ୍ୟ ନେତା। ଦେଖନ୍ତୁ, ଆଜିକାଲି ଓଡ଼ିଶାରୁ ଭାଇରାଲ ଫିଭର ଛାଡ଼ିଗଲାଣି, କିନ୍ତୁ ପାଣ୍ଡିଆନ ଫିଭର ଛାଡ଼ିନି। ବିସ୍କୁଟ ମିଡ଼ିଆ, ବିସ୍କୁଟ ମିଡ଼ିଆଙ୍କର ପାଣ୍ଡିଆନ ଫିଭର ଛାଡ଼ିନି। ଆରେ ପାଣ୍ଡିଆନ ଖାଲି ଜଣେ ବ୍ୟକ୍ତି ନୁହନ୍ତି, ପାଣ୍ଡିଆନ ଗୋଟେ ଭିଜନ। ଆଉ ଥରେ ମଧ୍ୟ କହିବି, ପାଣ୍ଡିଆନ କେବଳ ଜଣେ ବ୍ୟକ୍ତି ନୁହନ୍ତି, ପାଣ୍ଡିଆନ ଗୋଟେ ଭିଜନ। ଯେଉଁ ଭିଜନ କଥା ମୁଁ କହୁଛି, ଆପଣ ଦେଖନ୍ତୁ, ଏଇଠି ପାଖ ପଡ଼ିଶା ରାଜ୍ୟ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ଝାଡ଼ଖଣ୍ଡ ଦେଖନ୍ତୁ, ଆପଣ ଉତ୍ତରପ୍ରଦେଶ ଦେଖନ୍ତୁ, ବିହାର ଦେଖନ୍ତୁ, ଯେଉଁଠି ଦେଖନ୍ତୁ, କୌଣସି ରାଜ୍ୟରେ ଏତେ ପରିମାଣରେ ରୋଡ଼ କନେକ୍ଟିଭିଟି ନାହିଁ ଯେତିକି ଓଡ଼ିଶାରେ ଅଛି। ବୁଝିଲେ? 937ଟି ବିଜୁ ସେତୁ କରିଛୁ। ଇଏ ହେଉଛି ଓଡ଼ିଶାର ବିକାଶ ଭିଜନ। ଖାଲି ସେତିକି ନୁହେଁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁଥିରେ ନୀତି ଆୟୋଗ ଆଜ୍ଞା, ନୀତି ଆୟୋଗ ଏକ ନମ୍ବର କରିଛି ଏବଂ ପ୍ରଶଂସାରେ ପୋତିଛି ନୀତି ଆୟୋଗ। ସେଥିପାଇଁ ମୁଁ କହୁଛି ପାଣ୍ଡିଆନ ଗୋଟେ ଭିଜନ। ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ଥିଲା କାର୍ଯ୍ୟକାରୀ କରୁଥିଲେ, କାର୍ଯ୍ୟକାରୀ କରୁଥିଲେ। ସେଇଥିପାଇଁ ଓଡ଼ିଶା ଏଇଭଳି ଭାବରେ ଆଗକୁ ଯାଇଥିଲା। ନୀତି ଆୟୋଗ କ'ଣ, ଅନେକ ଆମେ ରୁରାଲ ହାଉସିଂରେ ମଧ୍ୟ ଆମେ ଏକ ନମ୍ବର ରାଜ୍ୟ ସବୁ ଜାଗାରେ। ଆଉ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ କାମ କରୁଥିଲେ ବୋଲି ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଜାଗାରେ ଓଡ଼ିଶା ଆଗକୁ ବଢ଼ିପାରିଛି। ମାନେ ସିଏ 5T ସ୍କୁଲଠୁ ଆରମ୍ଭ କରିକିନା BSKY card, ଆଜି ତ ଆପଣ BSKY କାର୍ଡ଼ଟାକୁ ଯାହା କରିଦେଇଛନ୍ତି, କିନ୍ତୁ ଇଏ ଥିଲା ଜଣେ ନେତା ଆଉ ତାଙ୍କର କଥାକୁ ଇଏ କରିକି ଯିଏ କରୁଥିଲେ ମୋ ସରକାର, ବୁଝିଲେ? ସେଇ ନେତାର, ମୋର ଯେଉଁ ନବୀନ ପଟ୍ଟନାୟକ କଥାରେ ଯେତେବେଳେ ପାଣ୍ଡିଆନ କାମ କରୁଥିଲେ, କିଛି ବିସ୍କୁଟ ମିଡ଼ିଆଙ୍କ ଆଖିରେ ଶୁଖୁଆ କଣ୍ଟା ଫୋଡ଼ି ହେଇଯାଉଥିଲା। ଶୁଖୁଆ କଣ୍ଟା ଯେମିତି କହନ୍ତିନି, ଫୋଡ଼ି ହେଇଯାଉଥିଲା। କାହିଁକି? କାହିଁକି ଆଜ୍ଞା? କିଏ କାହାକୁ ପୁଅ କରିବ ସେ କ'ଣ ଆପଣଙ୍କୁ ପଚାରି କରିବ? ବିସ୍କୁଟ ମିଡ଼ିଆକୁ ପଚାରିକି କିଏ କାହାକୁ ପୁଅର ଦର୍ଜା ଦବ? ହଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେ ଏବୁଲ୍ ବ୍ୟାଚଲର ଥାନ୍ତି ଆଜ୍ଞା, ଦେଖିବେ ଯେତେ ସକ୍ସେସଫୁଲ୍ ବ୍ୟାଚଲର ଥାନ୍ତି, ସେମାନେ ତାଙ୍କ ଇଚ୍ଛାରେ ତାଙ୍କ ସାଙ୍ଗରେ କାହାକୁ ରଖିବେ, କାହାକୁ ପୁଅ ଭଳି ରଖିବେ, ସେମାନେ ନିଜେ ନିଷ୍ପତ୍ତି ନିଅନ୍ତି। ସକ୍ସେସଫୁଲ୍ ଆଉ ଏବୁଲ୍ ବ୍ୟାଚଲର୍ସ। ମୁଁ ଗୋଟେ ଉଦାହରଣ ମଧ୍ୟ ଆପଣଙ୍କୁ ଦେଉଛି, ରତନ ଟାଟା। ତାଙ୍କର କ'ଣ ଟାଟା ସନ୍ସର ତାଙ୍କର କ'ଣ କେହି ନଥିଲେ? ସିଏ କାହିଁକି ଶାନ୍ତନୁ ନାଇଡୁକୁ, ଛୋଟ ପିଲା ଯୋଉ ଇଞ୍ଜିନିୟରିଂ ପଢୁଥିଲା, ଶାନ୍ତନୁ ନାଇଡୁକୁ କାହିଁକି ନିଜ ପୁଅ ଭଳିଆ କରିକି ରଖିକି ମାନେ ଇଏ କରି ରଖିଲେ? କାହିଁକି ଆଡପ୍ଟ କରିକିନା ପୁଅ ଭଳିଆ କାହିଁ ରଖିଲେ? ସେ ରାତିରେ ଦିନେ ଗଲାବେଳେ ସେ ଦେଖିଲେ ଗୋଟେ ଛୋଟ ପିଲାଟେ, ଷ୍ଟ୍ରେ ଡଗ୍, ତାଙ୍କ ବେକରେ ନିଅନର ବେଲ୍ଟ, ପଟା, କୁକୁରଙ୍କର ପଟା ବାନ୍ଧୁଛି। ଡାକିକି ପଚାରିଲେ, "ଆରେ ବାବା, ଏଇଟା କାହିଁ କରୁଛୁ?" ସେ ପିଲାଟି କହିଲା, "ବହୁତ କୁକୁର ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ରାତିରେ ଜାଣିପାରୁନାହାନ୍ତି, ଗାଡ଼ି ବାଡ଼େଇ ଦେଉଛି। ଏ ବେଲ୍ଟଟା, ଏ ପଟାଟା ନିଅନର ଲଗେଇଲେ ଲାଇଟ୍ ପଡ଼ିଲେ ରିଫ୍ଲେକ୍ଟ କରିବ, କୁକୁରମାନେ ଏତେ ମାତ୍ରାରେ ଆଉ ମରିବେନି, ବଞ୍ଚିଯିବେ ଆକ୍ସିଡେଣ୍ଟରୁ। ଲୋକଙ୍କୁ ଦୂରରୁ କୁକୁର ଦେଖାଯିବ, ବଞ୍ଚିଯିବେ।" ତାର କଥା, ତାର ଇଏରେ ଏତେ ପ୍ରଭାବିତ ହେଇଯାଇଥିଲେ। ଆପଣ ସମସ୍ତେ ଜାଣିଛନ୍ତି ସେ ପିଲାର କୁ କେତେ ଭଲ ପାଉଥିଲେ ରତନ ଟାଟା। ସେମିତି ମୋର ନେତା କାହାକୁ ଭଲ ପାଇବେ, କେମିତି ଭଲ ପାଇବେ, ସେଇଟା ବିସ୍କୁଟ ମିଡ଼ିଆ ତିଆରି କରିବ? ଆଚ୍ଛା, ତମର କ'ଣ ପୁଅ ହେଲା ବେଳେ ତମେ ଗାଁ ବାଲାଙ୍କୁ ପଚାରୁଛ? ପୁଅ ହେଲା ବେଳେ ଗାଁ ବାଲାଙ୍କୁ ପଚାରି କରୁଛ? ତମେ ନିଷ୍ପତ୍ତି ନଉଛ, ନିଜ ନିଷ୍ପତ୍ତି ନଉଛ, ପୁଅ କରୁଛ, ନାଇଁ ତ? ତମେ କିଏ? ଆରେ ତମେ କିଏ କହିବା ପାଇଁ ନବୀନ ପଟ୍ଟନାୟକ କାହାକୁ ପୁଅ କରିବେ, କାହାକୁ ପାଖରେ ରଖିବେ, କାହାକୁ ସାଙ୍ଗରେ ରଖିବେ? ତମେ କିଏ? ମୁଁ କହିଲି, ସିଏ କାହାକୁ ଭରସା କରିବେ ସେଇଟା ତାଙ୍କ ନିଜ ନିଷ୍ପତ୍ତି। ତମେ ନିଷ୍ପତ୍ତି ନେବାକୁ କିଏ? ବିସ୍କୁଟ ମିଡ଼ିଆକୁ ଭାରି ବାଧୁଛି। ସିଏ କହିବ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଭିତରେ ଲକ୍ଷ୍ମଣ ରେଖା କେତିକି ରହିବା ଦରକାର ନାଇଁ, ବିସ୍କୁଟ ମିଡ଼ିଆ କହିବ। ଆ ତମେ କିଏ ହୋ କଜଳପାତିଆ ଭଦ୍ରଲୋକ? ତମକୁ ପଚାରେ କିଏ? ହଁ, ଦେଖନ୍ତୁ, ମାନେ ଚିନ୍ତା କରନ୍ତୁ, କାହିଁ ବିସ୍କୁଟ ମିଡ଼ିଆ ଆଜି ପଛରେ ପଡ଼ିଛି? ଆରେ ଅସଲ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଅସଲ କଥା ହେଉଛି, ବିଜେପି ଭିତରେ ପ୍ରବଳ ଅନ୍ତର୍କନ୍ଦଳ, ପ୍ରବଳ ଗୋଷ୍ଠୀ କନ୍ଦଳ। ସେଇଟାକୁ ଆଜ୍ଞା ବିସ୍କୁଟ ମିଡ଼ିଆ ଦେଖଉନି। ସେଇଥିପାଇଁ ତ ବିସ୍କୁଟ ମିଡ଼ିଆ କ'ଣ ନା ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ, ସେଇ ପଛରେ ପଡ଼ିଛି। ସେଇଥିପାଇଁ ବିଜୁ ଜନତା ଦଳ ସାଙ୍ଗରେ, ନବୀନ ପାଣ୍ଡିଆନ ସାଙ୍ଗରେ ପଡ଼ିଛି। ଆଜ୍ଞା ଦେଖନ୍ତୁ, ମୁଁ ଆଗରୁ ବି ମଧ୍ୟ କହିଛି ଅନେକ ଥର, ନବୀନ ପଟ୍ଟନାୟକ ହେଲେ ଏଭଳି ବ୍ୟକ୍ତିତ୍ୱ, ମୋ ନେତା, ଯିଏ ଭୋକର ଭୂଗୋଳକୁ ଓଡ଼ିଶାର ଭାତ ହାଣ୍ଡି କରିପାରିଛନ୍ତି। ରାସ୍ତାଘାଟ କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ମାନେ ପିଇବା ପାଣିଠୁ ଆରମ୍ଭ କରି କେଉଁ କଥା, ମାନେ ଯଦି କହିବେ ଓଡ଼ିଶାର ଚିତ୍ର କ'ଣ ଥିଲା, ସେଇଥିରୁ ଆପଣ ଚିନ୍ତା କରନ୍ତୁ। ଯେଉଁ ରାଜ୍ୟକୁ ଆଜ୍ଞା ଲୋକ ଛିଣ୍ଡା କପଡ଼ା ପଠାଉଥିଲେ ଆଜ୍ଞା, ସେ ରାଜ୍ୟ କରୋନା ସମୟରେ ଲୋକଙ୍କୁ ଅକ୍ସିଜେନ୍ ଦେଇଛି। ଅନେକ 18ଟି ରାଜ୍ୟକୁ ଅକ୍ସିଜେନ୍ ଦେଇଛି, ଯାହାର ମଡେଲ ଗୁଜୁରାଟ ବାଲା, ଯାହାକୁ ଗୁଜୁରାଟ ବାଲା ମଡେଲ ଆମକୁ ଦେଖାନ୍ତି, ଯାହାର ମଡେଲ ମାନେ ଆମର ଓଡ଼ିଶାର ଓଡ୍ମା ମଡେଲ ଯାଇକି ଗୁଜୁରାଟରେ କେମିତି ଟ୍ରେନିଂ ଦେଉଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟର, ଆପଣ ଜାଣିଛନ୍ତି, କେମିତି ଭାବରେ ଇଏ କରୁଥିଲା, ରେସ୍କ୍ୟୁ କରୁଥିଲା। ଇଏ ହେଲେ ମୋର ନେତା। ଅନେକ ଥର କହିଛି, ସେ ବିଷୟରେ ତ ପରେ ଆଲୋଚନା କରିବା। କିନ୍ତୁ ମନେ ରଖିଥାନ୍ତୁ, ଇଏ ଯୋଉ ମୁଁ କହିବି ପୁରା ମୁଁ ବ୍ୟୁରୋ ଗର୍ବ ଅନୁଭବ ରିପୋର୍ଟ, କରେ ପ୍ରାଇମ ମୋର ଟାଇମ ପ୍ରେସ୍। ପ୍ରତ୍ୟେକଟି ବିଜୁ ଜନତା ନମସ୍କାର। ଦଳର କର୍ମୀ ଗର୍ବ